ନିମାପଡ଼ା ଆଥଲେଟିକ୍ ଆସୋସିଏସନର ପ୍ରାୟୋଜିତରେ ଆଜି ଏକ ୱାନ୍ ଡେ ଫୁଟବଲ ମ୍ୟାଚ୍ ହେଉଛି, ଯେଉଁଥିରେ ସାରା ରାଜ୍ୟର ଆଠଟି ଟିମ୍ ଭାଗ ନେଇଛନ୍ତି। ଖେଳାଳି, ଖେଳ ଏବଂ ଖେଳ ପଡ଼ିଆ, ଏହାର ଉନ୍ନତି ପାଇଁ 14 ମସିହାରୁ ଆଜି ପର୍ଯ୍ୟନ୍ତ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ଏକ ଏକ ଦିବସୀୟ ଫୁଟବଲ ମ୍ୟାଚ୍ ହେଉଛି, ଯେଉଁଟାକି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଠଟି ଟିମ୍ ନେଉଛନ୍ତି, ଭାଗ ନେଇଛନ୍ତି। ଆପଣମାନେ ଜାଣିଲେ ଖୁସି ହେବେ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତାର କାର୍ଯ୍ୟ ଆରମ୍ଭ କରିବା ପରେ ଅନେକ ପିଲା, ଯେଉଁମାନେ ଆମ ଗ୍ରାମାଞ୍ଚଳର ପିଲା, ସେମାନେ ଜିଲ୍ଲା ଖେଳିବାର ସୁଯୋଗ ପାଇଛନ୍ତି, ରାଜ୍ୟରେ ଖେଳିବାର ସୁଯୋଗ ପାଇଛନ୍ତି ଫୁଟବଲରେ। ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ କେବଳ ଫୁଟବଲ ନୁହେଁ, କ୍ରିକେଟ, ଭଲି, ବ୍ୟାଡ଼ମିଣ୍ଟନ, ଏହିପରି ଭାବରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକ ଆୟୋଜନ କରୁଛି। ଯେଉଁମାନେ ଗ୍ରାମାଞ୍ଚଳର ଖେଳାଳିମାନେ ଅଛନ୍ତି, ଯେଉଁମାନେ ଏ ପଡ଼ିଆ ସହିତ ବା ଗ୍ରାମାଞ୍ଚଳରେ ବିଭିନ୍ନ ପଡ଼ିଆରେ ଖେଳୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ହେଉଛି ନିମାପଡ଼ା ଆଥଲେଟିକ୍ ଆସୋସିଏସନର ମୂଳ କାର୍ଯ୍ୟ। ସେଥିରେ ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଗୋଟେ ପାଦ ଆଗକୁ ଯାଉଛି, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ, ଖେଳାଳିମାନଙ୍କୁ ଏକ କ୍ୟାରିୟର ଗଢ଼ିବା ପାଇଁ ଜିଲ୍ଲା, ରାଜ୍ୟରେ ଖେଳିବାର ସୁଯୋଗ ତିଆରି କରୁଛି ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍। ସେଥିପାଇଁ ରନର୍ସ ଅପ୍ ଓ ଚମ୍ପିଆନକୁ 5000 ଟଙ୍କା ଏବଂ ରନର୍ସ ଅପ୍କୁ 3000 ଟଙ୍କା ୱିଥ୍ ଟ୍ରଫିର କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଆନୁକୂଲ୍ୟରେ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଛି ବାରବାଟୀ ପଡ଼ିଆର ଏ ଯେଉଁ କ୍ରୀଡ଼ାର ଖେଳର ବ୍ୟବସ୍ଥା ଭିତରେ। ଆଜି ଏକ ଏକଦିବସୀୟ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ର ଆନୁକୂଲ୍ୟରେ। ଆପଣମାନେ ଜାଣିଛନ୍ତି, ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତା'ର ଦୀର୍ଘ 14 ମସିହାରୁ ଗଠନ ହେବା ପରଠାରୁ ଖେଳ, ଖେଳାଳି ଏବଂ ଖେଳ ପଡ଼ିଆ, ନିମାପଡ଼ାରେ ଏଇ ତିନୋଟି ସ୍ତରର କିପରି ବିକାଶ ହେବ, ଯାହାର ସଭାପତି ସମୀର ରଞ୍ଜନ ଦାସ ଅଛନ୍ତି, ଆପଣଙ୍କର ପୂର୍ବତନ ମନ୍ତ୍ରୀ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ର ସଭାପତି, ତାଙ୍କ ଉଦ୍ୟମରେ ଏବଂ ସମସ୍ତ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ର ସଭ୍ୟ ଏବଂ କାର୍ଯ୍ୟକର୍ତ୍ତାଙ୍କ ଉଦ୍ୟମରେ 14 ମସିହାରୁ ଜାରି ରହିଛି ବାରବାଟୀ ପଡ଼ିଆରେ ଖେଳ, ଖେଳାଳି ଏବଂ ଖେଳ ପଡ଼ିଆଙ୍କର ସବୁ ପ୍ରକାର ଉନ୍ନତି କରିବା ପାଇଁ। ଆଜି ତା ଦେହରେ ଆଗରୁ ଗୋଟିଏ, ଆପଣମାନେ ଜାଣିଛନ୍ତି, ଆମର ଗୋଟିଏ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା 2014 ମସିହାରୁ ଜାରି ରହିଛି ଏପର୍ଯ୍ୟନ୍ତ ସୁଦ୍ଧା ଏବଂ ଗୋଟିଏ ଭଲିବଲ, ଜିତେନ ସ୍ମାରକୀ ଭଲିବଲ ପ୍ରତିଯୋଗିତା ମଧ୍ୟ ରାଜ୍ୟସ୍ତରୀୟ ଜାରି ରହିଛି ଏବଂ ଆଜି କ୍ରିକେଟ ମଧ୍ୟ ଗୋଟିଏ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ତରଫରୁ ମଧ୍ୟ ପ୍ରତିବର୍ଷ ଜାରି ରହିଛି। ଏବଂ ଆଜି ଆଉ ଗୋଟିଏ ଜିନିଷର ଶୁଭାରମ୍ଭ ହୋଇଛି, ଗୋଟେ ଏକଦିବସୀୟ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା, ଯେଉଁଥିରେ ଆଠୋଟି ଦଳ ଅଂଶଗ୍ରହଣ କରିଛନ୍ତି ଏବଂ ଆଜି ଏ ଖେଳଟି ସରିବ। ସନ୍ଧ୍ୟା 6ଟା ଭିତରେ ଖେଳଟି ସରିବ ଏବଂ ପ୍ରାଇଜ୍ ମନି ଅଛି, ଚମ୍ପିଆନ୍ ଦଳକୁ 5000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 3000 ଟଙ୍କା ଏବଂ ମ୍ୟାନ୍ ଅଫ୍ the match ପ୍ରତି ଖେଳରେ ଯିଏ ହେବ, ତାଙ୍କ ପାଇଁ ମଧ୍ୟ ପ୍ରାଇଜ୍ ଅଛି। ଏହିପରି ଭାବରେ ନିମାପଡ଼ାରେ କିପରି ଖେଳର ବିକାଶ କରାଯାଇପାରିବ, ତା'ର ସ୍ୱତନ୍ତ୍ର ଏକ ଲକ୍ଷ୍ୟ ନେଇ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ସମୀର ରଞ୍ଜନ ଦାସଙ୍କ ନେତୃତ୍ୱରେ ତାର କାର୍ଯ୍ୟ ଦୀର୍ଘ 12 ବର୍ଷ ହେଲାଣି ଜାରି ରଖିଛି। ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ର ଏହା ଏକ କାର୍ଯ୍ୟକ୍ରମ। ବାସ୍ତବିକ ଆମେ ସବୁ ପ୍ରାୟ ଏଇ ସଂସ୍ଥା ସହିତ ଯୋଡ଼ି ହେଇକିରି ଅଛୁ। ଆମେ ଦେଖୁଛୁ, ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ନିଜସ୍ୱ ପାଣ୍ଠି ସଂଗ୍ରହ କରି ଯେଉଁମାନେ ସବୁ କ୍ରୀଡ଼ାବିତ୍ ଅଛନ୍ତି, ଉତ୍ସାହୀ ଯୁବକମାନଙ୍କୁ କାର୍ଯ୍ୟକ୍ରମ ଭିତରକୁ ସାମିଲ କରି ଏହାର ଉଦ୍ୟୋକ୍ତାମାନେ, ଏହାର ବିଶେଷ କରି ସଭାପତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ପୂର୍ବତନ ମନ୍ତ୍ରୀ, ମଧ୍ୟ ଏହାର ସର୍ବାଗ୍ରେ କାର୍ଯ୍ୟକର୍ତ୍ତା ହିସାବରେ ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ତାଙ୍କ ସହିତ ଅଛନ୍ତି ଜୀବନାନନ୍ଦ ମହାପାତ୍ର। ଆମମାନେ ତ ମାତ୍ର ପରାମର୍ଶଦାତା। କିନ୍ତୁ ମୁଁ ଧନ୍ୟବାଦ ଦେବି ଯେ ପ୍ରାୟ ବର୍ଷକୁ ଏଇ ପ୍ରକାର କାର୍ଯ୍ୟକ୍ରମ ଆଥଲେଟିକ୍ ଆସୋସିଏସନ୍ ପ୍ରତି ମାସରେ, ପ୍ରତି ପକ୍ଷରେ କରିଆସୁଛି, ଆୟୋଜନ କରିଆସୁଛି ଏବଂ ସେଇଟା କ୍ରୀଡ଼ାବିତମାନଙ୍କ ଭିତରେ କ୍ରୀଡ଼ା ପାଇଁ ଉତ୍ସାହ ସୃଷ୍ଟି କରିବା ସହିତ ଏକ ସଦ୍ଭାବନା ସୃଷ୍ଟି କରି ସମାଜକୁ ଏକ ସୁସ୍ଥ ବାର୍ତ୍ତା ପ୍ରଦାନ କରୁଛି।